ସୁଧ ଟଙ୍କା କାରବାରକୁ ନେଇ ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁରରେ ବୋମାମାଡ଼। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପୁଣି ଅଶାନ୍ତ ପଦ୍ମକେଶରୀପୁର। ରାଜଧାନୀସ୍ଥିତ ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ଅଞ୍ଚଳରେ ହୋଇଛି ବୋମାମାଡ଼। ସୁଧ ଟଙ୍କା କାରବାରକୁ ନେଇ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ସହିତ ପଥର ମାଡ଼ ହୋଇଛି। ଗତକାଲି ଦିନ 12ଟା 12 ମିନିଟ୍ରେ ଏହି ବୋମାମାଡ଼ ହୋଇଥିବା ସୂଚନା ରହିଛି। ସ୍ଥାନୀୟ ଅଞ୍ଚଳରେ ଏବେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁଧ ଟଙ୍କା ଆଦାୟ କରିବାକୁ ନେଇ ଏହି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗତ ବର୍ଷ ଅକ୍ଟୋବରରେ ମଧ୍ୟ ସମାନ ଘଟଣା ଘଟିଥିଲା। ସୁଧ ଟଙ୍କାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ହିଂସା ଦେଖାଦେଇଥିଲା। ପରେ ପୋଲିସ 77 ଜଣ ପୁରୁଷ ଏବଂ 50 ଜଣ ମହିଳାଙ୍କୁ ଗିରଫ କରିଥିଲା। ତେବେ ଆଗକୁ ନିର୍ବାଚନ ଥିବାବେଳେ ଏଭଳି ଗୋଷ୍ଠୀ ସଂଘର୍ଷ ଘଟଣାକୁ ବେଶ୍ ଗୁରୁତର ସହିତ ନେଇଛନ୍ତି ପୋଲିସ। ଗତକାଲି ସନ୍ଧ୍ୟାବେଳେ ପଦ୍ମକେଶରୀପୁର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଆମେ ଖବର ପାଇଥିଲୁ କି ଗାଁରେ ସାମାନ୍ୟ ଗଣ୍ଡଗୋଳ ହୋଇଛି। ସେ ଘଟଣା ଆଧାରରେ ସାଙ୍ଗେ ସାଙ୍ଗେ ପୁଲିସ ଗାଁରେ ପହଞ୍ଚିଥିଲା। ଘଟଣା ସମ୍ବନ୍ଧରେ ଆମେ ଯେତେବେଳେ ତଦନ୍ତ କରୁଥିଲୁ, ସେତେବେଳେ ଆମେ ଜାଣିବା ପାଇଁ ପାଇଥିଲୁ କି ଦୁଇ ଜଣ ବ୍ୟକ୍ତି, ବାବୁଲା ଦାସ ଏବଂ ତାପସ ଦାସ, ଏଇ ଦୁଇ ଜଣ ବ୍ୟକ୍ତି ଜଣେ ଏକ ବ୍ୟକ୍ତିଙ୍କ ଘରକୁ ପଶି ତାଙ୍କ ଘରେ ଗଣ୍ଡଗୋଳ କରିଛନ୍ତି ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଏହି ଘଟଣା କ୍ରମରେ ଦୁଇ ଜଣ ବ୍ୟକ୍ତି, ସନାତନ ଦାସ ଏବଂ ତାଙ୍କ ବୋହୂ ନିରୁପମା ଦାସ ମଧ୍ୟ ଆଘାତପ୍ରାପ୍ତ ହେଇଛନ୍ତି। ଯାହା ତଦନ୍ତରୁ ଏବେ ସୁଦ୍ଧା ଜଣାପଡ଼ୁଛି, ଏହି ଅଭିଯୁକ୍ତ ବ୍ୟକ୍ତି ଜଣକ ଏବଂ ତାଙ୍କ ସାଥୀ ପୀଡ଼ିତ ଲୋକଙ୍କ ଘରକୁ ଯାଇକିନା କୌଣସି ତାଙ୍କର ପଇସା ଲେଣଦେଣ ମାମଲାରେ ତାଙ୍କୁ କ'ଣ ଗାଳିମନ୍ଦ କରିଥିଲେ। ଯେତେବେଳେ ପୀଡ଼ିତ ବ୍ୟକ୍ତି ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ଗାଳିମନ୍ଦ ନ କରିବା ପାଇଁ କହିଥିଲେ, ଇଏ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ସେ ବ୍ୟକ୍ତି ଦୁଇ ଜଣ ଆଘାତପ୍ରାପ୍ତ ହେଇଛନ୍ତି। କାହାକୁ ଗିରଫ କରାଗଲାଣି ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ଘଟଣା ତଦନ୍ତ ଚାଲିଛି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଦୁଇ ଜଣ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ଧରିବା ପରେ ଆମେ ଯେତେବେଳେ ତାଙ୍କୁ ଜେରା କରିବୁ, ଘଟଣାର ପ୍ରକୃତ କାରଣ ସମ୍ବନ୍ଧରେ ଆମେ ନିଶ୍ଚିନ୍ତ ହେଇପାରିବୁ। ବର୍ତ୍ତମାନ ପରିସ୍ଥିତି କେମିତି ଅଛି? କଣ ପୋଲିସ ମୁତୟନ କରାଯାଇଛି? ଗାଁରେ ପ୍ରାୟତଃ ଶାନ୍ତି ଅଛି। ଘଟଣା ବି ମଧ୍ୟ ଗାଁରେ କୌଣସି ଟାଇପ୍ର ଅଶାନ୍ତିର କୌଣସି ଘଟଣା ନାହିଁ। କେବଳ ଦୁଇ ଜଣ ବ୍ୟକ୍ତି ଏହି କାଣ୍ଡ କରିଛନ୍ତି ଏବଂ ସେମାନେ ହିଁ ଗାଁରେ ଯାହା ଅଶାନ୍ତ ପରିସ୍ଥିତି ସୃଷ୍ଟି କରିଛନ୍ତି। କିନ୍ତୁ ଗାଁରେ ବର୍ତ୍ତମାନ ଶାନ୍ତି ଅଛି। ଗାଁର ବି ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ଗାଁର କୌଣସି ବ୍ୟକ୍ତି ଏହି ଲୋକଙ୍କୁ ସମର୍ଥନ ମଧ୍ୟ କରୁନାହାନ୍ତି ଏବଂ ତାଙ୍କ କାମ ଯେଉଁ କରୁଛନ୍ତି, ତାକୁ ସେମାନେ ନିନ୍ଦା ମଧ୍ୟ କରୁଛନ୍ତି। ଗାଁରେ ବର୍ତ୍ତମାନ ଶାନ୍ତି ଅଛି। ପୋଲିସର ପ୍ରେଜେନ୍ସ ମଧ୍ୟ ଗାଁରେ ଅଛି। ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ଗାଁରେ ଡିପ୍ଲୟ କରାଯାଇଛି ଏବଂ ସେମାନେ ଦେଖୁଛନ୍ତି କେମିତି ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ସାର୍, ପୂର୍ବରୁ ମଧ୍ୟ ଏହି ସୁଧ କାରବାରକୁ ନେଇକି ଗାଁରେ ଅଶାନ୍ତି ଦେଖାଯାଇଥିଲା, ଯୋଉଥିପାଇଁ ଗାଁ ଶୂନ୍ୟ ହୋଇଯାଇଥିଲା। ଗିରଫଦାରୀ କରିବା ପାଇଁ ଆପଣ ଗାଁରେ ଏକାଧିକ, ମାନେ ଶତାଧିକ ଲୋକଙ୍କୁ ଗିରଫ କରିଥିଲେ। ତେଣୁ ଏ ଘଟଣାକୁ ନେଇକି ସେ ସମୟରେ ତଦନ୍ତ କରାଯାଇନଥିଲା କି? ତଦନ୍ତ ତାର ମଧ୍ୟ ଚାଲୁ ରହିଛି ଏବଂ ସେତେବେଳେ ମଧ୍ୟ ଘଟଣା ସମ୍ବନ୍ଧରେ ଗାଁରେ ଶାନ୍ତି କମିଟି ଗଠନ କରାଯାଇଥିଲା। ଗାଁର ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆଖପାଖ ଅଞ୍ଚଳରେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଏହି ଘଟଣାରେ ମଧ୍ୟସ୍ଥତା କରିଥିଲେ ଏବଂ ସେମାନେ ମଧ୍ୟ ନିରନ୍ତର ଭାବରେ ଗାଁର ଲୋକଙ୍କ ସହିତ ସଂଯୋଗରେ ଅଛନ୍ତି ଏବଂ ତାଙ୍କ ସହିତ ଏହି ଘଟଣାକୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯାଇପାରିବ ଏବଂ କିପରି ଭାବରେ ଗାଁରେ ସ୍ଥାୟୀ ଭାବରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେ ସମ୍ବନ୍ଧରେ ନିରନ୍ତର ଭାବରେ ସେମାନେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ତଥା ଆଲୋଚନା କରୁଛନ୍ତି। ଏବେ ମଧ୍ୟ ଆମେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରିଛୁ ଏବଂ ସେମାନେ ଗାଁରେ ବର୍ତ୍ତମାନ ଶାନ୍ତିର ସହିତ ସମସ୍ତ ଲୋକ ଅଛନ୍ତି। ଯେଉଁ ଦୁଇ ଜଣ ବ୍ୟକ୍ତି ଏ ଘଟଣା ଘଟେଇଛନ୍ତି ଏବଂ ଗାଁର ଶାନ୍ତି ଭଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବ ମାମଲାରେ ଚାର୍ଜସିଟ୍ ହେଇସାରିଲାଣି? ନା ତ, ଘଟଣା ତଦନ୍ତ ଅଛି। ସାର୍, ଯୋଉ ସୁଧ କାରବାର କଥା କୁହାଯାଉଛି ସାର୍, ଅତ୍ୟଧିକ ସୁଧ ନେଉଛନ୍ତି, ଯୋଉଥିପାଇଁ ଘଟଣା ଘଟୁଛି। ସୁଧ କାରବାର ସମୟରେ ଆମେ ଯେଉଁ ସମ୍ପୃକ୍ତ ବିଭାଗ ଅଛି, ଯେଉଁମାନେ ଏହି ଘଟଣା ଗୁଡ଼ିକ ଦେଖିବା କଥା, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ ଏବଂ ଗାଁର ଅନ୍ୟ ଭଦ୍ରବ୍ୟକ୍ତିଙ୍କ ସହିତ ଶାନ୍ତି କମିଟିର ସହଯୋଗରେ ଆମେ ଘଟଣାକୁ କେମିତି ସ୍ଥାୟୀ ଭାବରେ ସମାଧାନ କରିପାରିବୁ, ତାର ମଧ୍ୟ ଆମର ପ୍ରଚେଷ୍ଟା ଚାଲୁ ରହିଛି। ପୂର୍ବରୁ ଏ ଘଟଣା ଘଟିଥିଲା, ଶାନ୍ତି କମିଟି ମାନୁନାହାନ୍ତି ସାର୍? ପ୍ରାୟତଃ ଶାନ୍ତି କମିଟି ଲୋକଙ୍କୁ ସେମାନେ ସମ୍ମାନ ଦେଉଛନ୍ତି। ମୁଁ ଯେପରି ଆପଣଙ୍କୁ ଆଗରୁ ମଧ୍ୟ କହିଲି, ଏହି ଘଟଣାରେ କେବଳ ଦୁଇ ଜଣ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ହିଁ ଗାଁରେ ଏଇ ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ପାଇଁ ଚେଷ୍ଟା କରିଥିଲେ। ଅନ୍ୟ କୌଣସି ଗାଁର ଅନ୍ୟ କୌଣସି ସାଧାରଣ ବ୍ୟକ୍ତି କିମ୍ବା କୌଣସି ସାହିର ଗଣମାନ୍ୟ ବ୍ୟକ୍ତି ଏହି ଘଟଣା ସମ୍ବନ୍ଧରେ ତାଙ୍କର କୌଣସି ମାନେ ସମ୍ପୃକ୍ତି କିମ୍ବା ତାଙ୍କର କୌଣସି ସହଯୋଗ ଏହି